ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଦେଶର 56 ବିମାନ ବନ୍ଦର ଭିତରେ 9 ବିମାନ ବନ୍ଦର ଭାବେ ଚୟନ କରାଯାଇଛି। ଦେଶର 56 ବିମାନ ବନ୍ଦର ଭିତରୁ ଝାରସୁଗୁଡ଼ା ଜିଲ୍ଲାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକେ 9 ଥି ଚୟନ କରାଯାଇଥିବା ନେଇକରି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲା ପଞ୍ଚପଡ଼ା ଅର୍ବାନ ସିଡିପିଓ ସରୋଜିନୀ ଏକା ଛତୁଆ ପ୍ରସ୍ତୁତ କରୁଥିବାର ମା ସରସ୍ୱତୀ ଏସ୍ଏସ୍ଜି ଗ୍ରୁପ୍ର ଛତୁଆ ବିଲ୍ କରାଇଦେବା ନାଁଥି 40,000 ଲାଞ୍ଚ ନେଉଥିବାର ବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉତି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ଭିଜିଲାନ୍ସ ବିଭାଗ ସାମିଲ ଥିବାର ବେଳେ ସିଡିପିଓ ପାଖୁ 40,000 ଜବତ କରାଯାଇଥିଲା। ଝାରସୁଗୁଡ଼ା ଖାଉଟି ଅଦାଲତଥି ବୀମା କମ୍ପାନୀକେ ଦଣ୍ଡିତ କରାଯାଇଛି। 70,000 ଲାଗି ଏବେ 1,30,000 ଦେବା ବୀମା କମ୍ପାନୀ। ଡାକ୍ତରୀ ଚିକିତ୍ସା ଲାଗି 70,885 ମାନସିକ ନିର୍ଯାତନା ଲାଗି 50,000 ଆଉ ମାମଲା ଖର୍ଚ୍ଚ ବାବଦକେ 10,000 ଗୋଟେ ମାସ ଭିତରେ ଦେବା ଲାଗି ବୀମା କମ୍ପାନୀକେ ଝାରସୁଗୁଡ଼ା ଖାଉଟି ଅଦାଲତ ନିର୍ଦ୍ଦେଶ ଦେଇଥିବାର ସୂଚନା ରହିଛି। ଟାଉନ ଥାନାର କବ୍ରିସ୍ତାନ ପଡ଼ାର ଗୋଟେ ଦୋକାନଟି ଜଣେ ବ୍ୟକ୍ତି ବହୁତ ଦିନରୁ ବେଆଇନ ଦେଶୀ ମଦ ରଖିକରି ବିକ୍ରି କରୁଥିଲେ। ତେବେ ପୁଲିସ ଖବର ପାଇକରି ଦୋକାନକେ ଚଢ଼ାଉ କରିଥିଲା। ଚଢ଼ାଉତି ପୁଲିସ ଦେଶୀ ମଦ ଜବତ କରି ମାମଲା ରୁଜୁ କରିଥିବା ଜଣାପଡ଼ିଛି। କେଲୋର 8 ଗେଟ୍ ଖୋଲାଯାଇଥିବା ସୂଚନା ରହିଛି। ଲଖନପୁର ବ୍ଲକ ଲୁହାବଗା ଆଉ ମହାନଦୀକେ ପାଣି ପହଞ୍ଚିଛି। ଛତିଶଗଡ଼ଥି ପ୍ରବଳ ବର୍ଷା ଲାଗି କେଲୋର ସବୁ ଗେଟ୍ ଛତିଶଗଡ଼ ଖୋଲି ଦେଇଛି, ଯେନ୍ଲାଗି ମହାନଦୀଥି ପାଣି ବଢ଼ିଯାଇଛି। ତେବେ ଲଖନପୁର ସୀମାନ୍ତ ଅଞ୍ଚଳର ଗାଁ ପାଖେ ପାଣି ଆସିଥିବା ସୂଚନା ରହିଛି। କଟକର ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ରାଜ୍ୟସ୍ତରୀୟ ତାଇକାଣ୍ଡୋ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଝାରସୁଗୁଡ଼ା ଆଡୁ ବେଲପାହାଡ଼ର 10 ପ୍ରତିଯୋଗୀ ଭାଗ ନେଇଛନ୍। ତେବେ ଏହି ତାଇକାଣ୍ଡୋ ପ୍ରତିଯୋଗିତାଥି ବେଲପାହାଡ଼ର 2 ପ୍ରତିଯୋଗୀ ମେଡାଲ ଜିତିଥିବା ସୂଚନା ରହିଛି। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन, यहाँ लेटेस्ट प्लेस्टेशन 5 गेम्स, वर्चुअल रियलिटी गेम्स अवेलेबल है। वाइड एलईडी स्क्रीन एंड एसी लॉन्च फॉर अल्टीमेट कंफर्ट। तो आज ही आइए अपने फ्रेंड्स एंड फैमिली के साथ और पाइए बेस्ट गेमिंग एक्सपीरियंस विद एस्ट्रो गेमिंग लॉन्च, बहरामाल झारसुगुड़ा।